ବେକଟା ତୋର ସବୁ ଜାଗାରେ କୁଣ୍ଡେଇ ହେବା ଦରକାର। ତୁ କଣ କରୁଛୁ ଶିମ୍ବୁ? ଏ ବୋଉ ତତେ ଆଉ କୋଉଠି କୁଣ୍ଡେଇବାକୁ ମିଳୁନି। ଏ ଭଗବାନ ଭଗବାନ ପୋଡ଼ା ମୁହାଁ ମରିଯିବୁ ବେ। ବାବା ସେ ସେଇ କଣାଟା ଯୋଉ ଦେଖୁନି ସେଇ ବାଟେ ପଶିବ ବୋଲି ଚେଷ୍ଟା ବେ। ବାବା ସେ ଜାଣିଛି ଆମେ ଏଠି ତାକୁ ଇଏ କରୁଛେ ବୋଲି। ହଁ ସେଇଠିକି ହଁ ସେ ପଳେଇବ। ହେଇଲୋ ଚଢ଼େଇ ଏଠି ହଁ ପରା ଏଇଠି ଏଇନେ ଗୋଟେ ଚଢ଼େଇ ଉଡ଼ିଲା ତାକୁ ସେଠୁ ସେ ଦେଖୁଛି। ମୁଁ ସତ କଥା ଭିଡ଼ିଓ କରୁଛି ନା ମୋର ସତିକା ହାର୍ଟରୁ ମାନେ ଯେମିତି ହାର୍ଟ ଆଟାକ୍ ବାହାରିଲେ ଯେମିତି ହୁଏନି ମୋର ସେ ଫିଲ୍ଟା ଏଇନେ ସେଇଆ ଚାଲିଛି। ମୋ ଧନର କିଛି ନ ହଉ ମୋ ଧନ ପଳେଇଗଲୁ। ମୋ ଧନ ଯେତେ ପଳେଇଆ ଧନ ଲୋ ମାନେ ଏଡ଼େ ଜୋରେ ହାତ ପେନ୍ ହେଉଛି ସେଥିରେ ମୋତେ ମୋ ଧନ ମୋତେ ହଇରାଣ କରୁଛି। କଣ ସେ ଉଣ୍ଡୁଛି ସେଠି କଣ? ଝାପ୍ସା ଏଇଟା ଝାପ୍ସା ଆସୁଛି ନା Uy, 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 uy. ମାମା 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 ସେ କଣ କରିବାକୁ ଚାହୁଁଛି? ତାର କୁଣ୍ଡେଇ ଏଇ ସମୟରେ ତାର କୁଣ୍ଡେଇ ହଉଛି। ସେ ସେଇ ଗାତଟାକୁ ଅନଉଛି। ଜାନୁ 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 ଓଇ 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 ଏ ବୋଉ ଦେଖୁଛନ୍ତି କି ଚାଲାକ ସେ ବୋଉ ଚାଲାକ ସେ ଗାତ ଭିତରେ ବୋଉ ଗୋଡ଼ ଖସି ଯାଉଛି। ବୋଉ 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 ପିଲୁ ମାମା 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 ଶିବା ବୋଉ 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 ସେ ଗାତରେ ତୁ ପଶ ନା ତୋ ଦେହ ରହି। ବୋଉ ବାପା ତା ସାହସ ମାନିବାକୁ ପଡ଼ିବ ବେ। ଦେଖୁଛୁ ଖସିଲେ ସିଧା ତଳେ ତଳେ ଏ ବୋଉ ସେଠି ଗାତ କିଛି ନାହିଁ ତ ନା ମୋତେ ସେଇ ଗାତଟା ଦେଖାଯାଉଛି ଗୋଟେ ନାହିଁ ନା ସେ ଜୀବ ତାଙ୍କ ଝରକା ଖୋଲା ରହିଲେ ପଳଉଛି କି? ହେ ଭଗବାନ ତା ସାହସକୁ ମାନିବାକୁ ପଡ଼ିବ ବେ। ଏ ବୋଉ ତା ଗୋଡ଼ ଖସୁଛି। ଏ ବୋଉ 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 ତା ଗୋଡ଼ ଖସି ଯାଉଛି। ମାଇ ପଳିଆ ସେ ବୋଉ ଆଗ ପଟକୁ ପଳେଇଲେ ତ ତାଙ୍କର ବାବା ଫେତେ ସେ ଝରକା ଉପରେ ଚଢ଼ିଲା। ସେ ଝରକା ଉପରେ ଚଢ଼ିଗଲା। ବହୁତ ଆସିଗଲା ମୋ ସୁନା ଧନଟା ପଳେଇଥିଲା ମୋ ଜୀବନ ପଳେଇଥିଲା। ସିମ୍ବୁଲୁ ତୁ ଖାଲି ଯାଇ ମୋତେ ଯେଉଁ ଭଳିଆ ହେଇବା ଏଇଠି ଖାଇବା ଏଇଠି ଥୁଆ ହେଇଛି ଖାଇବ କ'ଣ ଏଇ ଚାଲେ ଫେତରେ